ଜଗତରନାଥ ଶ୍ରୀଜଗନ୍ନାଥଙ୍କର ମାନବୀୟ ଲୀଳା ଘୋଷଯାତ୍ରାର ଶେଷ ପର୍ବ ଭାବେ 22 ତାରିଖ ଦିନ ଶ୍ରୀମନ୍ଦିର ବାହୁଡ଼ୁଛନ୍ତି ଶ୍ରୀଜୀଉମାନେ। ଭକ୍ତମାନଙ୍କ ଗହଣରେ ଭାଇ ଭଉଣୀଙ୍କ ସଙ୍ଗେ ମାଉସୀ ମା ଘରକୁ ବୁଲି ଯାଇଥିବା କାଳିଆ ସାଆନ୍ତଙ୍କର 22 ତାରିଖ ଦିନ ହୋଇଛି ବାହୁଡ଼ା ଯାତ୍ରା। ମାଉସୀ ଘରେ 9 ଦିନର ଲୀଳା ଖେଳା ମଧ୍ୟରେ ଭିନ୍ନ ଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇ ମହାପ୍ରଭୁଙ୍କର ଫେରିବା ହୋଇଛି ଶ୍ରୀମନ୍ଦିରକୁ। ଘୋଷଯାତ୍ରା ଭଳି ଭକ୍ତଙ୍କ ଗହଣରେ ବେଶ ଭକ୍ତି ଏବଂ ଶ୍ରଦ୍ଧାର ସହ ଶ୍ରୀଜୀଉମାନଙ୍କର ବାହୁଡ଼ ଯାତ୍ରା ସମ୍ପନ୍ନ ହୋଇଛି। ଶ୍ରୀକ୍ଷେତ୍ର ପୁରୀ ଭଳି ଦେଶ ବିଦେଶରେ ମଧ୍ୟ ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ବାହୁଡ଼ ଯାତ୍ରା ଅନୁଷ୍ଠିତ ହେଉଛି। ଅନୁରୂପ ଭାବେ ସହର ସମେତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ମହାବାହୁଙ୍କର ପବିତ୍ର ବାହୁଡ଼ ଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ଅନ୍ୟାନ୍ୟ ମନ୍ଦିର ଅପେକ୍ଷା ସହରର କେନ୍ଦ୍ରସ୍ଥଳ ସିନେମା ଛକସ୍ଥିତ ମାଉସୀ ମା ମନ୍ଦିରରୁ ବାଣ୍ଟିଆ ଶ୍ରୀଜଗନ୍ନାଥ ମନ୍ଦିରର ଶ୍ରୀଜୀଉଙ୍କ ବାହୁଡ଼ା ଯାତ୍ରା ଦେଖିବାକୁ ଅପରାହ୍ନରେ ଶ୍ରଦ୍ଧାଳୁମାନଙ୍କର ବେଶ ଭିଡ଼ ପରିଲକ୍ଷିତ ହୋଇଥିଲା। ମାଉସୀ ଘରେ ସ୍ୱତନ୍ତ୍ର ନୀତି ପୂଜା ପରେ ଅପରାହ୍ନରେ ଆୟୋଜିତ ଧାଡ଼ି ପହଣ୍ଡିରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରଥାରୂଢ଼ କରାଯାଇଥିଲା। ଘଣ୍ଟା ଘଣ୍ଟା ଶଙ୍ଖ ହୁଳହୁଳି ଏବଂ ଭଜନ କୀର୍ତ୍ତନର ତାଳେ ତାଳେ ସେବାୟତମାନେ 3 ଠାକୁରଙ୍କୁ ଝୁଲାଇ ଝୁଲାଇ ପହଣ୍ଡି କରିବା ଦୃଶ୍ୟ ଥିଲା ବେଶ ମନୋରମ। ଅପଲକ ନୟନରେ ମହାପ୍ରଭୁଙ୍କର ପହଣ୍ଡି ଯାତ୍ରାକୁ ଉପଭୋଗ କରିବା ସହ ଭକ୍ତମାନଙ୍କର ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ସିନେମା ଛକ ପ୍ରକମ୍ପିତ ହୋଇଥିଲା। ଶ୍ରୀଜୀଉମାନେ ରଥରୂଢ଼ ହେବା ସହିତ ଟାଉନ ଥାନା ଅଧିକାରିଣୀ ସରୋଜିନୀ ନାୟକ ଛେରାପହଣା କରିଥିଲେ। ପରେ ଭକ୍ତମାନେ ଭାବ ବିଭୋର ହୋଇ ରଥକୁ ଟାଣି ନେଇଥିଲେ ମୋତିଗଞ୍ଜସ୍ଥିତ ବାଣ୍ଟିଆ ଶ୍ରୀଜଗନ୍ନାଥ ମନ୍ଦିର ଅଭିମୁଖେ। ସହରର ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗଦେଇ ରଥରୂଢ଼ ଠାକୁରମାନଙ୍କୁ ଦର୍ଶନ କରିବା ସହିତ ରଥ ଟାଣିଥିଲେ। ଘଣ୍ଟା ଘଣ୍ଟା ଏବଂ ମୃଦଙ୍ଗର ତାଳେ ତାଳେ ବିଭୋର ଭକ୍ତଙ୍କ ନୃତ୍ୟ ଏହି ପରିବେଶକୁ ଆହୁରି ଭାବବେଗମୟ କରିଦେଇଥିଲା। ବାଲେଶ୍ୱର ସହର ସମେତ ଆଖପାଖ ଅଞ୍ଚଳରୁ ବହୁ ଶ୍ରଦ୍ଧାଳୁ ରଥରୂଢ଼ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବା ପୂର୍ବକ କୃପାଭିକ୍ଷା କରି ରଥ ଦୌଡ଼ିକୁ ଧରି ଟାଣିଥିଲେ। ସମଗ୍ର ବାଲେଶ୍ୱର ସହର ଜଗନ୍ନାଥମୟ ହୋଇଉଠିବା ପରି ମନେ ହେଉଥିଲା। ସେହିଭଳି ସହରର ମଣ୍ଡଳ ବଜାର ଜଗନ୍ନାଥ ମନ୍ଦିର, ପୋଲିସ ଲାଇନ୍ ସ୍ଥିତ ଶ୍ରୀଜଗନ୍ନାଥ ମନ୍ଦିର, ଜାଡ଼େଶ୍ୱର ମନ୍ଦିର, ବେଢ଼ା ପରିସର ଜଗନ୍ନାଥ ମନ୍ଦିର, ଆଜିମାବାଦ ଶ୍ରୀଜଗନ୍ନାଥ ମନ୍ଦିର, ବାଲିଆ ଶ୍ରୀଜଗନ୍ନାଥ ମନ୍ଦିର ପ୍ରଭୃତିରେ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଆନନ୍ଦ ଉଲ୍ଲାସର ସହ ଅନୁଷ୍ଠିତ ହୋଇଯାଇଛି। 22 ତାରିଖ ଅପରାହ୍ନରେ ପହଣ୍ଡି ବିଜେ ସହ ଶ୍ରୀଜୀଉଙ୍କୁ ରଥାରୂଢ଼ କରାଯାଇଥିଲା।